ବ୍ୟବସ୍ଥା କରାଯାଇଛି? ସଂଗଠନ ତରଫରୁ ପ୍ରତ୍ୟେକ ବର୍ଷ ଭଳିଆ ଆମର ପାଣି ବଣ୍ଟନ ରଖାଯାଇଛି, ଯେମିତି ଯେମିତି ଭକ୍ତମାନେ କେବେ ଅସୁବିଧା ହେବେନି କି ଶୋଷ ପାଇଁ କେଉଁଠିକି ଆଉ ଯାଇପାରିବେନି। ସେଥିପାଇଁ ଆମ ଯେଉଁ ସଂଗଠନ ଭାଇମାନେ ଅଛନ୍ତି, କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସମସ୍ତେ ରହ ରହ ହେଇକି ସମସ୍ତେ ପରିଶ୍ରମ କରୁଛନ୍ତି। ଏଠି ବି ଅନ୍ୟ ସ୍ୱେଚ୍ଛାସେବୀମାନେ ତାଙ୍କର ବି ପ୍ରୟାସ। ଯାହା ହଉ, ସମସ୍ତଙ୍କୁ ଭଲ କାର୍ଯ୍ୟ କରିବାକୁ ପଡ଼ିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏକି ବିଶ୍ୱର କର୍ତ୍ତା, ତାଙ୍କ ପାଇଁ ସମସ୍ତେ ଅନୁପ୍ରାଣିତ ହେଇକି ସାରା ବିଶ୍ୱବାସୀ ଆଜି ଆନନ୍ଦରେ ଝଲୁଛନ୍ତି। ତା ସହିତ ଆମର କାର୍ଯ୍ୟକର୍ତ୍ତାମାନେ ଆଜି ପିପିଲିରେ ବହୁତ ଭଲ କାର୍ଯ୍ୟ କରୁଛନ୍ତି। ଆଗାମୀ ଦିନରେ ଆମର ବି ସଫଳ କାର୍ଯ୍ୟ ଆହୁରି ରହିବ, କାହିଁକିନା ସେ ଜଗନ୍ନାଥ ମହାପ୍ରଭୁ କହିଛନ୍ତି, ଧର୍ମକୁ ସବୁବେଳେ ଡର। ଧର୍ମ ହେଉଛି ସବୁଠାରୁ ବଡ଼, ସନାତନ ଧର୍ମ ସବୁଠାରୁ ଶ୍ରେଷ୍ଠ। ଆମ ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ଆମ ଗୁରୁ ହୁଅନ୍ତୁ, ଆମକୁ ସମସ୍ତେ ବାପା ମା ହୁଅନ୍ତୁ, ସମସ୍ତେ ବୁଝେଇଛନ୍ତି। ସେଥିପାଇଁ ସାରା ବିଶ୍ୱର କର୍ତ୍ତା ଆମ ମହାପ୍ରଭୁ। ସମସ୍ତେ ଦେଖନ୍ତୁ କି ଆନନ୍ଦ ସହିତ ମହାପ୍ରଭୁଙ୍କୁ ପାଛୋଟି ନେଉଛନ୍ତି। ଏହାର ଆଠୁ ଆଉ ଆନନ୍ଦ କିଛି ନାହିଁ ମଣିଷ ଜୀବନରେ। ସେଥିପାଇଁ ଆମ ସମସ୍ତଙ୍କୁ ମହାପ୍ରଭୁଙ୍କ ସହିତ ତାଙ୍କର ଯେଉଁ ନୀତି ଆଉ ତାଙ୍କ ଆଦର୍ଶ ଭିତରେ ଆମକୁ ଅନୁପ୍ରାଣିତ ହେଇକି ଯିବାକୁ ପଡ଼ିବ। ଆଉ ଏ ଗର୍ବ, ଅହଙ୍କାର, ଏ ଧନ, ଏ କିଛି ନୁହେଁ। ମଣିଷର ହେଉଛି ସାକ୍ଷାତ ହେଉଛି ଗୋଟିଏ ଆତ୍ମାରୁ ଗୋଟେ ଭକ୍ତି ସହିତ ମହାପ୍ରଭୁଙ୍କ ପାଖରେ ଝୁଲିଯିବା। ବୃଦ୍ଧା କାଳେ ଆମେ ଭଜନ କୀର୍ତ୍ତନ କଲେ କିଛି ଲାଭ ନାହିଁ। ଯଦି ଏଇ ବୟସରେ, ଯୁବା ଅବସ୍ଥାରେ ଯଦି ଆମେ ଭଜନ କୀର୍ତ୍ତନ ନ କରିବା, ବୃଦ୍ଧା କାଳେ କରିକି କିଛି ଲାଭ ନାହିଁ। ତା ସହିତ ବୃଦ୍ଧା କାଳେ କଲେ କ'ଣ ହେବ? ଆମକୁ କିଛି ଶୁଗା ଯାଉନଥିବ, ଆମକୁ ଦେଖାଯାଉନଥିବ। ଏତିକି ବେଳୁ ଆମକୁ ଭଜନ ସଂକୀର୍ତ୍ତନରେ ଆମକୁ ସମାପନା କରିବାକୁ ପଡ଼ିବ ଆମ ନିଜକୁ। ସେଥିପାଇଁ ଆମ ଭାଇମାନେ, ଆମ ସଂଗଠନ ଭାଇମାନେ ସମସ୍ତେ ଆଜି ଉଲ୍ଲାସିତ। ଆଜି ଶ୍ରୀ ମହାପ୍ରଭୁଙ୍କୁ ପାଛୋଟି ନେଉଛନ୍ତି। ଜୟ ଜଗନ୍ନାଥ।